ଆରେ ଆଜି ରବିବାର ଅଛି କ'ଣ ଗୋଟେ ଭଲ ଜିନିଷ ଖାଇଲେ ହୁଅନ୍ତା। ଆରେ ଆଇଡ଼ିଆ ମନେ ପଡ଼ିଗଲା। ଆରେ ଭଲ ଜିନିଷ କହିଲେ ତ ମୋର ଆଗେ ଲିଷ୍ଟରେ ଆସୁଛି ଗୁପଚୁପ୍। ତ ଚାଲନ୍ତୁ ଆଜି ଆମେ ଲେଟ୍ ନ କରିକି ଗୁପଚୁପ୍ ବନେଇବା ଷ୍ଟାର୍ଟ କରିଦେବା। ଆଗେ ମୁଁ ଆଳୁକୁ ତାକୁ ବସେଇଦେଲି। ତ ଆଳୁ ସିଝିବା ଭିତରେ ମୁଁ ଏଠି ଖଟା ପାଣିର ପ୍ରିପାରେସନ୍ କରିଦେଲି। ତ ସେଥିପାଇଁକି ମୁଁ ନେଇଗଲି ଆମ୍ବୁଲ, ଲଙ୍କା, ତା ସହିତ ଲେମ୍ବୁ, ତା ସହିତ ଏଠି କଇଁଆ ଆଉ ଲୁଣ ମିଶେଇକି ଗୋଟେ ଭଲ କିନା ଘାଣ୍ଟିକି କି ସୁନ୍ଦର ତ ଖଟା ପାଣି ତ ପ୍ରିପାରେସନ୍ ହେଇଗଲା। ଏବେ ଚାଲନ୍ତୁ ଆଳୁ ଚକଟା କରିବା। ସେଥିପାଇଁକି ଲୁଣ, ମିକ୍ସଚର ଆଉ ଟିକେ ଲଙ୍କା ତା ସହିତ ଖଟା ପାଣି ପକେଇକି ସେଇଟା ମୁଁ ପ୍ରସ୍ତୁତ କରିଦେଲି। ତାପରେ ଆସନ୍ତୁ ଆମେ କରିବା ସବୁଠୁ ମେନ୍ ଜିନିଷ ଗୁପଚୁପ୍ ପ୍ରସ୍ତୁତି। ତ ସେଥିପାଇଁକି ଏଠି ମୁଁ ତେଲରେ ଭଲ ଭାବରେ ଗୁପଚୁପ୍କୁ ସବୁ ଭାଜିଦେଲି। ତାପରେ ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଗଲା ଆମର କେତେ ଗୁପଚୁପ୍ କ'ଣ ନ ଦିଶୁଛି। ଛାତରେ ବସିକି ଗୁପଚୁପ୍ ଖାଇବାର ମଜା ସତରେ ବହୁତ ଅଲଗା। ଓ କ'ଣ ନ ଲାଗୁଥିଲା ମୋ ମସ୍ତ ଲାଗୁଥିଲା। ତ ଆପଣମାନଙ୍କୁ ଯଦି ମୋର ଗୁପଚୁପ୍ ପ୍ରିପାରେସନ୍ ଭଲ ଲାଗିଥିବ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ।